ପିଲା ଚୋରି ଗୁଜବ ହେଉ ବା ସତ୍ୟ ଲୋକଙ୍କ ଭିତରେ ଏ ନେଇ ଏବେ ଗ୍ରାମରୁ ସହର ଯାଏଁ ବେଶ ଆତଙ୍କ ସୃଷ୍ଟି ହୋଇଛି। ଲୋକେ ସତର୍କ ରହିବା ସହିତ ଅଚିହ୍ନା ଲୋକଟିଏ ଦେଖିଲେ ସନ୍ଦେହ କରିବା ସହିତ ଉତ୍ତ୍ୟକ୍ତ ହୋଇ ମାରଧର କରୁଥିବାର ଦେଖାଯାଉଛି। ବେଳେବେଳେ ନିରୀହ ଲୋକ ବି ଏଇ ଜନରୋଷର ଶିକାର ହେଉଛନ୍ତି। ଏମିତି ଏକ ପିଲାଚୋର ସନ୍ଦେହରେ ଆଜି ଜଣେ ବ୍ୟକ୍ତିଙ୍କୁ ବିଦ୍ୟୁତ ତାରରେ ବାନ୍ଧି ଉତ୍ତ୍ୟକ୍ତ ହୋଇ ମାଡ଼ ମାରିଥିଲେ ଲୋକ। ଭଦ୍ରକ ସହରାଞ୍ଚଳରେ ଥାନା ଅନ୍ତର୍ଗତ ଛପଲିଆ ନିକଟରେ ଏ ନେଇ ବେଶ ଜନଗହଳି ମଧ୍ୟ ଜମିଥିଲା। ସେଠାରେ ଖବର ପାଇ ଭଦ୍ରକ ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ କବଳରୁ ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରିଛି। ଉଦ୍ଧାର ବ୍ୟକ୍ତିଙ୍କ ନିକଟରୁ ବିଭିନ୍ନ ପ୍ରକାର ଧାରୁଆ ମାରଣା ଜବତ ହୋଇଥିବା ବେଳେ ବ୍ୟକ୍ତି ଜଣଙ୍କ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ପକ୍ଷରୁ ସୂଚନା। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।